ବନ୍ଧୁମାନେ, ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, ଏହାର ମାନେ ହେଉଛି କି ଆପଣ ଲୋକମାନଙ୍କର ଇମୋସନାଲ୍ ସାଇକୋଲୋଜି କି ବୁଝିବାରେ ଫେଲ୍ ହୋଇଯାଇଛନ୍ତି। ଯଦି ଆପଣ ଲୋକମାନଙ୍କର ଇମୋସନାଲ୍ ସାଇକୋଲୋଜି କି ବୁଝିଥାନ୍ତେ, ତାହେଲେ ଆପଣଙ୍କ ସହ ଏମିତି ପ୍ରୋବ୍ଲେମ୍ ହୋଇନଥାନ୍ତା। କେହି ଆପଣଙ୍କୁ ବ୍ଲକ୍ କରୁଛନ୍ତି ଏହା ବଡ଼ ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଆପଣଙ୍କୁ ଆପଣଙ୍କର ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ବ୍ଲକ୍ କରିବା ପରେ ଯେପରି ଆପଣ ରିଆକ୍ଟ କରିଥାନ୍ତି, ଆଉ ନିଜକୁ ଅନ୍ବ୍ଲକ୍ କରିବା ପାଇଁ ଯେଉଁ ସବୁ ଷ୍ଟେପ୍ ଉଠାଇଥାନ୍ତି, ଏହା ହେଉଛି ବଡ଼ ପ୍ରୋବ୍ଲେମ୍। ଏହାଦ୍ୱାରା କ'ଣ ହୋଇଥାଏ ନା, ସେହି ବ୍ୟକ୍ତି ଆପଣଙ୍କୁ କଣ୍ଟିନ୍ୟୁ ହିଁ ବ୍ଲକ୍ କରିକି ରଖିଥାନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣଙ୍କର ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ଆପଣଙ୍କୁ ବ୍ଲକ୍ କ'ଣ ପାଇଁ କରିଥାନ୍ତି, ଆଉ ଯେବେ ଆପଣଙ୍କର ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ଆପଣଙ୍କୁ ବ୍ଲକ୍ କରିଥାନ୍ତି, ଆପଣ କ'ଣ କରିବେ, ଆଉ କ'ଣ ସବୁ କରିବେନି ଆପଣ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆପଣଙ୍କୁ ତ ପ୍ରଥମେ ଲୋକମାନଙ୍କର ଇମୋସନାଲ୍ ସାଇକୋଲୋଜିକୁ ବୁଝିବାକୁ ହେବ କି ସେ କେତେବେଳେ କ'ଣ ଫିଲ୍ କରୁଛନ୍ତି, ଆପଣଙ୍କୁ ଏସବୁ ବୁଝିବାକୁ ହିଁ ହେବ। ସବୁଠାରୁ ପ୍ରଥମେ ଆପଣଙ୍କୁ ବୁଝିବାକୁ ହେବ କି ଆପଣଙ୍କର ପାର୍ଟନର ଆପଣଙ୍କୁ ବ୍ଲକ୍ କ'ଣ ପାଇଁ କରିଛନ୍ତି। ଏହାର ବହୁତ ସାରା କାରଣ ହୋଇପାରେ, ଯେମିତିକି ଆପଣ ତାଙ୍କୁ କୌଣସି ବି କାରଣକୁ ନେଇକି ଯଦି ବାରମ୍ବାର ଇରିଟେଟ୍ କରିଥାନ୍ତି, ଆପଣ ଯଦି କୌଣସି କଥାକୁ ନେଇକି ବାରମ୍ବାର କଲ୍ ମେସେଜ୍ କରିଥାନ୍ତି, ଆପଣଙ୍କର ଏହି ହରକତକୁ ନେଇକି ସେ ବହୁତ ଇରିଟେଟ୍ ହୋଇଯାଇଥାନ୍ତି, ଆଉ ଆପଣଙ୍କୁ ବ୍ଲକ୍ ମଧ୍ୟ କରିଦେଇଥାନ୍ତି। ଏହାର ମାନେ ଏହା ନୁହଁ କି ଆପଣଙ୍କର ପାର୍ଟନର ଆପଣଙ୍କୁ ସବୁଦିନ ପାଇଁ ବ୍ଲକ୍ କରିଦେଲେ। ଅଧିକାଂଶ ଲଭ୍ ରିଲେସନ୍ସିପ୍ରେ ଏମିତି ବି ହୋଇଥାଏ କି ଆପଣଙ୍କର ପାର୍ଟନର ଦେଖିବା ପାଇଁ ଚାହିଁଥାନ୍ତି କି ତାଙ୍କ ବିନା ଆପଣ କେମିତି ଛଟପଟ ହେଉଛନ୍ତି, ତାଙ୍କ ସହ କଥା ନ ହୋଇକି ଆପଣ ରହିପାରୁଛନ୍ତି ନା ନାହିଁ, ଆଉ ଆପଣ ତାଙ୍କୁ କେତେ ଅଧିକ ଭଲ ପାଉଛନ୍ତି। ସେ ଏହିସବୁ ଜିନିଷକୁ ଚେକ୍ କରିବା ପାଇଁ ବି ବହୁତ ସାରା ପୁଅ ଆଉ ଝିଅମାନେ ମଧ୍ୟ ଏମିତି ବ୍ଲକ୍ କରିଦେଇଥାନ୍ତି। ତ ଆସନ୍ତୁ ଏହାର ସଲ୍ୟୁସନ୍ ବିଷୟରେ ଜାଣିବା କି ଯେତେବେଳେ ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ବ୍ଲକ୍ କରିଦେଉଛନ୍ତି, ଆପଣ ଏମିତି କ'ଣ କରିବେ ଯେମିତିକି ସେ ନିଜେ ହିଁ ଆପଣଙ୍କୁ ଅନ୍ବ୍ଲକ୍ କରିବେ। ଆପଣମାନେ କ'ଣ କରିଥାନ୍ତି ନା, ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ଯେତେବେଳେ ଆପଣଙ୍କୁ ବ୍ଲକ୍ କରିଦେଇଥାନ୍ତି, ଆପଣ ତାଙ୍କୁ ବାରମ୍ବାର କଲ୍ କରିଥାନ୍ତି, ଅଲଗା ଅଲଗା ନମ୍ବରରୁ ମଧ୍ୟ କଲ୍ କରିଥାନ୍ତି, ସେଥିରେ ବି ଯଦି ସେ ଆପଣଙ୍କୁ ବ୍ଲକ୍ କରିଦେଉଛନ୍ତି, ଆପଣ ଫେସବୁକ୍, ଇନଷ୍ଟାଗ୍ରାମ୍, ହ୍ୱାଟ୍ସଆପ୍ ଏମିତି ସୋସିଆଲ୍ ମିଡ଼ିଆରେ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଥାନ୍ତି, ଆପଣ ଏମିତି ସବୁଥିରେ ତାଙ୍କ ସହ କଣ୍ଟାକ୍ଟ କରିବାକୁ ଟ୍ରାଏ ମଧ୍ୟ କରିଥାନ୍ତି, କିନ୍ତୁ ସେ ଆପଣଙ୍କୁ ସବୁଥିରୁ ହିଁ ବ୍ଲକ୍ କରିଦେଇଥାନ୍ତି। କାହିଁକିନା ସେ ଆପଣଙ୍କର ଏହି ହରକତରେ ଇରିଟେଟ୍ ହିଁ ହୋଇଯାଇଥାନ୍ତି, ଆଉ ଆପଣଙ୍କ ଠାରୁ ଦୂରେଇକି ରହିବାକୁ ଚାହିଁଥାନ୍ତି, ସେଥିପାଇଁ ବ୍ଲକ୍ କରିଦେଇଥାନ୍ତି ଆପଣଙ୍କୁ। ସେ ଆପଣ ଏଠି ବାରମ୍ବାର ସେହି ଭୁଲ କରୁଛନ୍ତି ଯେଉଁ ଭୁଲ ଆପଣ ପ୍ରଥମେ କରିଥିଲେ, ଯାହାଦ୍ୱାରା ଆପଣଙ୍କର ପାର୍ଟନର ଆପଣଙ୍କୁ ଇରିଟେଟ୍ ହୋଇକି ବ୍ଲକ୍ କରିଦେଇଥିଲେ। ତ ଏହି ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ? ଆପଣଙ୍କ ପାଖରେ ପୁରା ସିମ୍ପଲ୍ ରାସ୍ତା ଅଛି। ଯେବେ ବି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ବ୍ଲକ୍ କରିଦେଉଛନ୍ତି, ଆପଣ କିଛି ବି ରିଆକ୍ଟ କରନ୍ତୁ ନାହିଁ। ଏହା ହେଉଛି ସବୁଠୁ ବେଷ୍ଟ ରାସ୍ତା,
ଏହା ଛଡ଼ା ଆଉ ଅଲଗା ରାସ୍ତା ହିଁ ନାହିଁ। କିନ୍ତୁ ଲୋକମାନେ କ'ଣ କରିଥାନ୍ତି ନା କି ତାଙ୍କର ଇମୋସନାଲ ହାଇ ହୋଇଯାଇଥାଏ, ତାଙ୍କ ବିନା ସେ ରହି ପାରିନଥାନ୍ତି ଆଉ ବାରମ୍ବାର ତାଙ୍କୁ କଲ୍ ମେସେଜ କରିଥାନ୍ତି। ଏହାଦ୍ୱାରା ତାଙ୍କର ପାର୍ଟନର କେବେ ବି ତାଙ୍କ ପାଖକୁ ଫେରିକି ଆସି ହିଁ ନଥାନ୍ତି। ତ ଆପଣଙ୍କୁ ଏଠି ନିଜର ଇମୋସନାଲକୁ କଣ୍ଟ୍ରୋଲ କରିବାକୁ ହେବ, ପୁରା ଧୈର୍ଯ୍ୟର ସହିତ ୱେଟ୍ କରିବାକୁ ହେବ। ଏହାଦ୍ୱାରା କ'ଣ ହେବ ନା, ବ୍ଲକ୍ କରିବାର କିଛି ସମୟ ପରେ ବା କିଛି ଦିନ ପରେ ଆପଣଙ୍କର ପାର୍ଟନରଙ୍କ ମାଇଣ୍ଡରୁ ଏହିସବୁ ଜିନିଷ ନା ଧୀରେ ଧୀରେ ବାହାରି ହିଁ ଯିବ। ଆଉ ଆପଣଙ୍କୁ ସେ ମନେ ପକାଇବେ, ଆପଣଙ୍କୁ ସେ ବହୁତ ମିସ୍ ମଧ୍ୟ କରିବେ। ଯଦି ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରୁଛନ୍ତି ନା, ପାର୍ଟନରକୁ ଲାଗିବ କି ଆପଣ ତାଙ୍କ ଫିଲିଙ୍ଗସ୍କୁ ରେସ୍ପେକ୍ଟ କରୁଛନ୍ତି, ଆଉ ଆପଣଙ୍କୁ ବି ସେ ମିସ୍ କରିବେ। ତାଙ୍କର ବି ଗୋଟିଏ ହୃଦୟ ଅଛି ନା, ସେ ନିଶ୍ଚିତ ମିସ୍ କରିବେ, ଆଉ ସେ ନିଜେ ଆପଣଙ୍କୁ ଅନବ୍ଲକ୍ ମଧ୍ୟ କରିଦେବେ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ହେବ। ଆପଣଙ୍କ ମନକୁ ପ୍ରଶ୍ନ ବି ଆସୁଥିବ କି କେତେ ଟାଇମ୍ ଧୈର୍ଯ୍ୟର ସହିତ ୱେଟ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଏଠି କହି ରଖୁଛି କି ଆପଣଙ୍କର ପାର୍ଟନର ଆପଣଙ୍କୁ କ'ଣ ପାଇଁ ବ୍ଲକ୍ କରିଛନ୍ତି, ଆପଣଙ୍କୁ ବ୍ଲକ୍ କରିବାର କାରଣ ଉପରେ ହିଁ ଡିପେଣ୍ଡ କରିଥାଏ କି ଆପଣଙ୍କୁ କେତେ ଟାଇମ୍ ୱେଟ୍ କରିବାର ଅଛି। ଯଦି ଆପଣ ଦୁଇ ଜଣଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହୋଇଛି, ପୁରା ବୋବାଲ ହୋଇଯାଇଛି, ତ ଟିକିଏ ତ ଟାଇମ୍ ଅଧିକ ଲାଗିବ ହିଁ ଲାଗିବ। ତ ଆପଣଙ୍କ ପାଖରେ ଏହି ଗୋଟିଏ ହିଁ ମାତ୍ର ବେଷ୍ଟ ରାସ୍ତା ଅଛି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ସେ ନିଜେ ହିଁ ଆପଣଙ୍କୁ ତାଙ୍କ ଆଡ଼ୁ ଅନବ୍ଲକ୍ କରନ୍ତୁ, ଆପଣଙ୍କୁ ଟିକେ ପୁରା ଇମୋସନାଲକୁ କଣ୍ଟ୍ରୋଲ କରିବାକୁ ହେବ, ଆଉ ଧୈର୍ଯ୍ୟର ସହିତ ୱେଟ୍ କରିବାକୁ ହେବ। ଯଦି ଆପଣମାନେ ମୁଁ ଏହି ଭିଡ଼ିଓରେ ଯାହା ବି କହିଲି, ଯଦି ସେହିସବୁ ଟିପ୍ସ ଗୁଡ଼ିକୁ ଆପଣମାନେ ଫଲୋ କରୁଛନ୍ତି, ସେହିସବୁ ଜିନିଷକୁ ଆପଣ ଫଲୋ କରୁଛନ୍ତି, ତ ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ନିଜେ ହିଁ ଆପଣଙ୍କୁ ଅନବ୍ଲକ୍ ହିଁ କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।